କ'ଣ ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି କି? ଆପଣଙ୍କ ପିଲା 40,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବ। କେମିତି ପାଇବେ ଆଉ କ'ଣ କ'ଣ ଡକୁମେଣ୍ଟ ରହିଛି ଏଥିରେ, ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଷଷ୍ଠରୁ ସପ୍ତମ ଝିଅ କେବଳ ପାଇପାରିବେ 2000 ଟଙ୍କା ପର୍ ଆନମ୍, ମାନେ ବର୍ଷକୁ ସେ 2000 ଟଙ୍କା ପାଇପାରିବେ। ଆଉ ରହିଛି ଅଷ୍ଟମ କ୍ଲାସ୍ରେ ବୋଥ ଝିଅ ଏବଂ ପୁଅ ପାଇପାରିବେ 2000 ଟଙ୍କା। ଆଉ ଏବଂ ନବମରେ ବୋଥ ପୁଅ ଏବଂ ଝିଅ ପାଇପାରିବେ 3000 ଟଙ୍କା ବର୍ଷକୁ। ଆଉ ଦଶମରେ ଆପଣଙ୍କର ପୁଅ ଝିଅ 4000 ଟଙ୍କା ପାଇପାରିବେ, ବୋଥ ବର୍ଷକୁ ପାଇପାରିବେ 4000 ଟଙ୍କା। ଆଉ ଆପଣଙ୍କର 90% ଥିଲେ ଦଶମରେ ତାଙ୍କୁ 10,000 ଟଙ୍କା କ୍ୟାସ୍ ଆୱାର୍ଡ଼ ମିଳିବ ଆପଣଙ୍କୁ। ଆଉ ଦେଖନ୍ତୁ, ଯଦି ବି ଏ କରୁଛନ୍ତି କି ବି କମ୍ କରୁଛନ୍ତି, ପି ଜି ଷ୍ଟୁଡ଼େଣ୍ଟ, ତାଙ୍କୁ 7000 ଟଙ୍କା ପର୍ ଆନମ୍ ପାଇପାରିବେ, ବୋଥ ପୁଅ ଏବଂ ଝିଅ। ଆଉ ଯଦି ଆପଣ ଏମ୍ ବି ଏ କରିଛନ୍ତି କି ବି ଟେକ୍ କରିଛନ୍ତି, ବି ଟେକ୍, ଏମ୍ ବି ଏ, ଏମ୍ ସି ଏ, ଏମ୍ ସି, ବି ଫାର୍ମା ଆପଣ ଯଦି କରିଛନ୍ତି, ଆପଣ 40,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। କେଉଁଥିରେ? ଲେବର କାର୍ଡ଼ରେ ଆପଣ ପାଇପାରିବେ। ଆଉ ବି ଇ ଡ଼ି, ସି ଟି, nursing ଯଦି କରିଛନ୍ତି, 10,000 ଟଙ୍କା ପର୍ ଆନମ୍, ମାନେ ବର୍ଷକୁ ଆପଣ ପାଇପାରିବେ, ବୋଥ ପୁଅ ଏବଂ ଝିଅ। ଆଉ ଏଥିରେ କ'ଣ କ'ଣ ଡକୁମେଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଡକୁମେଣ୍ଟ ଏଥିରେ କ'ଣ କ'ଣ ଅଛି? ଆଧାର କାର୍ଡ଼। ଆଧାର କାର୍ଡ଼, ଯେଉଁ ଷ୍ଟୁଡ଼େଣ୍ଟଙ୍କର ସ୍କଲାରସିପ୍ ଆପ୍ଲାଏ ହେବ, ଆଧାର କାର୍ଡ଼ ଆଉ ତାଙ୍କର ବ୍ୟାଙ୍କ ପାସବୁକ୍, ଆଧାର ଲିଙ୍କ୍ ଥିବା ଦରକାର ଆକାଉଣ୍ଟରେ। ଆଇଏଫ୍ଏସ୍ସି କୋଡ଼ ମ୍ୟାଣ୍ଡେଟୋରୀ ରହୁଛି ତା'ର, ଯେମିତି ବ୍ୟାଙ୍କ ଆକାଉଣ୍ଟରେ ତା'ର ଆଧାର ଲିଙ୍କ୍ ଥିବ। ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଷ୍ଟୁଡ଼େଣ୍ଟର, ଆଉ କଲେଜର I D card ଷ୍ଟୁଡ଼େଣ୍ଟର ଦରକାର ହେବ। ଆଉ ମାର୍କ ସିଟ୍ ଦରକାର ହେବ ଲାଷ୍ଟ ଏକ୍ଜାମ୍ର। ଯଦି ସେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତାଙ୍କର ଫାର୍ଷ୍ଟ ଇୟର୍ର ତାଙ୍କର ମାର୍କ ସିଟ୍ ଦରକାର ହେବ। ଯଦି ସେ ଫାର୍ଷ୍ଟ ଇୟର୍ରେ, +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବେ, ତାହେଲେ ତାଙ୍କର 10th mark ସିଟ୍ରେ ଆପ୍ଲାଏ ହେବ। ଆଉ ଦେଖନ୍ତୁ, ଏଥିରେ ଲେବର କାର୍ଡ଼ରେ ଯେମିତି ଲିଙ୍କ୍ ଥିବ, ତାଙ୍କର ଆଧାର ଯେମିତି ଆଟାଚ୍ ଥିବ। ଯେଉଁ ଷ୍ଟୁଡ଼େଣ୍ଟ ଆପ୍ଲାଏ କରିବ, ଯେମିତି ଲେବର କାର୍ଡ଼ରେ ତାଙ୍କର ଲିଙ୍କ୍ ଥିବ, ଆଧାର ନମ୍ବର ଆଟାଚ୍ ଥିବ।